ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଭାବରେ ଆପଣଙ୍କର ଯେଉଁ ଆମର ଗୌହାଟୀରେ ଯେଉଁ ଯୋଜନା ଚାଲିଛି ରୂପରେଖ ହେଉଛି ତାହା ଗୌହାଟୀ ମିଟିଂ ପରେ ହିଁ ଡିଟେଲ କଥା ଜଣାପଡ଼ିବ। ଭାରତୀୟ ଜନତା ପାର୍ଟି ବହୁ ପୂର୍ବରୁ ଇଏ ବର୍ଷେ ପୂର୍ବରୁ ଯୋଜନା ଆରମ୍ଭ ହୋଇଛି ଏବଂ ଏବେ ମିନର୍ସ ଟୁ ମିନର୍ସ ପ୍ରୋଗ୍ରାମ ମଧ୍ୟ ହେଉଛି 2024ର ସାଧାରଣ ନିର୍ବାଚନ ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ତାକୁ ଆଧାର କରି ନିଶ୍ଚିତ ଭାବରେ ଗୌହାଟୀରେ ଯେଉଁ ଯୋଜନା ହେଇଛି ମିଟିଂ ପରେ ନିଶ୍ଚିତ ଭାବରେ ସେ କଥା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ପାସ୍ ହେବା ପାଇଁ ତା ପାଇଁ ଗୋଟେ ପ୍ରେରଣା ମିଳେ। ଗତଥର ଫେଲ୍ ହେଇଥିଲୁ, ଏଥର ପାସ୍ କରିବା ପାଇଁ ଆମର ଯୋଜନା ଏଥର ଆହୁରି ତୀକ୍ଷ୍ଣ ଯୋଜନା ଚାଲିଛି ଏବଂ ଗତଥର ଆମେ ଯେଉଁ ଫେଲ୍ କହୁଛନ୍ତି ହାରିବା MLA ସଂଖ୍ୟା ବଢ଼ି ନଥାଇପାରେ କିନ୍ତୁ ଭୋଟ୍ ହାର ବଢ଼ିଛି। ଆମେ ମାତ୍ର 13 ଲକ୍ଷ ବ୍ୟବଧାନରେ ଥିବା ଭାରତୀୟ ଜନତା ପାର୍ଟି କାଲି ଫେଲ୍ କେମିତି ହେବ, କାଲି ପାସ୍ କାହିଁକି ନ କରିବ? ସେଥିପାଇଁ ଆମର ଯେଉଁ ଯୋଜନା ଚାଲିଛି, ଆମର ରାଷ୍ଟ୍ରୀୟ ନେତୃମଣ୍ଡଳୀ ସିରିୟସ୍ ଅଛନ୍ତି, ରାଜ୍ୟର ଟିମ୍ ମଧ୍ୟ କାର୍ଯ୍ୟକ୍ରମରେ ଚାଲିଛି। ଯେଉଁ ଆମର ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ମହାସମ୍ପର୍କ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି ଏବଂ ସେଥିପାଇଁ ଆମେ ବ୍ୟାପକ ଭାବରେ କାର୍ଯ୍ୟକ୍ରମରେ ଅଛୁ। ନିଶ୍ଚିତ ଭାବରେ ଆମ ଫେବର ଯିବ। ଦେଖନ୍ତୁ, ସେ କଥା ନାଇଁ, ଆମେ ଗୁଣ୍ଡୁଚି ମୂଷା, ଆମେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା କର୍ମୀ। ସେଥିରେ ଆମ BJP ର ଯେଉଁମାନେ ଶୀର୍ଷ ନେତୃବୃନ୍ଦ ତାଙ୍କ ପାଖରେ ସ୍ପଷ୍ଟ ଚିତ୍ର ଅଛି, ସେ କଥା ଆମକୁ କୁହାଯିବ ନାହିଁ ବା ଆଜି ଦିନରେ ସେଟା ପ୍ରକାଶ ହୁଏ ନାହିଁ। କିନ୍ତୁ ଆମେ ଯେଉଁ ଆମର ପ୍ରାକ୍ଟିକାଲ ଯେଉଁ କାମ କରୁଛୁ ଏବଂ ସେଥିପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ଛୋଟ ଦଳ ନୁହଁ, ଇଏ ଦଳର ସ୍ପେଶାଲ ଷ୍ଟ୍ରାଟେଜି ଅଛି, ତାହା ପ୍ରତିଫଳିତ ହେବା ସମୟରେ ହେବ। ଏ କଥା କ'ଣ ଗଣମାଧ୍ୟମରେ ପ୍ରକାଶ କରାଯିବା କଥା କି ନା ଗଣମାଧ୍ୟମରେ ପ୍ରକାଶ କରାଯାଇକି କିଏ କହିଲା ମଜବୁତ ନାହିଁ ବୋଲି? ଆମେ ଦେଖନ୍ତୁ, ବାଇ ଇଲେକ୍ସନରେ ବି ଜିଲ୍ଲା ପରିଷଦରେ ବି ଜିତୁଛୁ, ଜିତିଲୁ କି ନାହିଁ ଏବେ ନିମାପଡ଼ାରେ? ଆମେ ବାଇ ଇଲେକ୍ସନରେ ବି ଆମେ ଏଠି ଆମେ ଧାମନଗରରେ ବି ଜିତିଲୁ, ଜିତିଲୁ କି ନାହିଁ? ଏବଂ ଯେଉଁ ଗୁଡ଼ିକର ହାରିଛୁ ସେଗୁଡ଼ିକର ଏବେ ଆମର ଅନୁରୂପ ଭୋଟ୍ ବି ଅଛି କୋଉଠି? ହଁ, ପରସେଣ୍ଟେଜ କମ୍ ଥାଇପାରେ କିନ୍ତୁ ଭୋଟ୍ ପାଇବାର ପରସେଣ୍ଟେଜ ଏକଦମ ପାଖାପାଖି, ଆମର ବ୍ୟବଧାନ ବହୁତ କମ୍। ଏଣୁ ଆଗାମୀ ଦିନରେ ଆମେ ପଜିଟିଭଲି ଅଛୁ। ଇଏ କାର୍ଯ୍ୟକ୍ରମ ଏକ୍ସଟେନ୍ସନ୍ ହେଇଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେନ୍ସନ୍ ହେଇଛି। ନେତୃବୃନ୍ଦ ନିଶ୍ଚିତ ଭାବରେ ଆସିବେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଫୋକସ୍ କରୁଛି ନିଶ୍ଚିତ ଭାବରେ। ଏଥିରେ ଆମେ 2024 ପାଇଁ ଯାହା ଯୋଜନା ହେଇଛି ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରର କଥା ଯେଉଁ କହୁଛୁ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ, ସେଥିପାଇଁ ଆପଣମାନେ ଗୌହାଟୀ ମିଟିଂରେ ଜାଣିପାରିବେ।